ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଆର୍ଏସ୍ ନ୍ୟୁଜ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏକ ବଡ଼ ଦୁଃଖଦ ଖବର ଆସିଅଛି। ଆଉ ନାହାନ୍ତି ବର୍ଷିୟାନ ଓଡ଼ିଆ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ପରଲୋକରେ ଅଭିଜିତ ମଜୁମଦାର। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2000 ମସିହାରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କରିଥିଲେ। ସେ ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦିର ଗୀତ ନିର୍ମାଣ କରିଥିଲେ। 1991 ମସିହାରେ ଅଭିଜିତ ପ୍ରଥମ କରି ସଙ୍ଗୀତ ଜଗତରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସିଗଲା। ଅଭିଜିତ ମଜୁମଦାର 1971 ମସିହା ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପେଶାରେ ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ ସେ କଟକ ପଳାଇ ଆସିଥିଲେ। ଅଭିଜିତ ମଜୁମଦାର ପ୍ରଥମେ ସମ୍ବଲପୁରୀ ଗୀତରେ କାମ ଆରମ୍ଭ କରିଥିଲେ। ପରେ ସେ ଓଡ଼ିଆ କଥାଚିତ୍ର ଜଗତରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଏବଂ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି। କଥାଚିତ୍ର ଓ ଆଲବମ୍ ବ୍ୟତୀତ ଅଭିଜିତ କିଛି ଦୂରଦର୍ଶନରେ କାର୍ଯ୍ୟ କରିଛନ୍ତି। ସେ ଏମ୍ବିସି ଟିଭିରେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମର ଉପସ୍ଥାପକ ତଥା ବିଚାରକ ଭାବରେ କାର୍ଯ୍ୟ କରିଥିଲେ। ତରଙ୍ଗ ଟିଭିରେ melody nights with Abhijit Majumdar, lockdown Antakshari, band Baja Barat with Abhijit Majumdar ଭଳି କାର୍ଯ୍ୟକ୍ରମର ଉପସ୍ଥାପନା କରିଛନ୍ତି। ନିଜ ଯାଦୁଗରୀ କଣ୍ଠରେ ଓଡ଼ିଶାବାସୀଙ୍କୁ ମତୁଆଲା କରୁଥିବା ଅଭିଜିତ ମଜୁମଦାର ଆଉ ନାହାନ୍ତି। କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କ ପରଲୋକ ଓଡ଼ିଆ ମନୋରଞ୍ଜନ କ୍ଷେତ୍ରରେ ଦୋହଲାଇ ଦେଇଥିବା ବେଳେ ଆଜି ଅଭିଜିତଙ୍କ ଦେହାନ୍ତ ସମସ୍ତଙ୍କୁ ସ୍ତବ୍ଧ କରିଛି। ଅନେକ ସୁପରହିଟ୍ ଗୀତ ଗାଇ ଶ୍ରୋତାଙ୍କୁ ମତୁଆଲା କରୁଥିଲେ ଅଭିଜିତ ମଜୁମଦାର। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ପ୍ରଶଂସକମାନେ ରହିଛନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ।